ପ୍ରେମ ବିବାହକୁ ବିରୋଧ, ଦୁଇ ପରିବାର ମଧ୍ୟରେ ଖଣ୍ଡାଯୁଦ୍ଧ, ଘଟଣାସ୍ଥଳୀରେ ପୋଲିସକୁ ମଧ୍ୟ ଆକ୍ରମଣ, ଫଳରେ ଦୁଇ ପୋଲିସ କର୍ମଚାରୀ ଆହତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଶଗଡ଼ା ସାହି ଗାଁରେ। ଗତ ସୋମବାର ବିଳମ୍ବିତ ରାତିରେ ପ୍ରେମ ବିବାହକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କମର୍ଦା ଥାନା ପୋଲିସ ପହଞ୍ଚି ବିବାହିତ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିଥିଲେ। ଦୁଇ ପରିବାର ମଧ୍ୟରେ ଥିବା ତିକ୍ତତା ଉଗ୍ର ରୂପ ଧାରଣ କରିଥିଲା। ଘଟଣାସ୍ଥଳରେ କମର୍ଦା ଥାନା ASI ଭକ୍ତ ହରି ପଟ୍ଟନାୟକ ଓ ହୋମଗାର୍ଡ ଗଣେଶ ଚନ୍ଦ୍ର ଆହତ ହୋଇଥିବା ସୂଚନା ମିଳିଛି। ହୋମଗାର୍ଡରେ ମୁଁ କାମ କରେ, ତ କାଲି ଆମେ ଯେମିତି ଖବର ପାଇଲୁ ଯେ ଗଣ୍ଡଗୋଳ ଚାଲିଛି, ସେ ମାନେ ଝିଅକୁ ବାଡ଼ାବାଡ଼ି କରୁଛନ୍ତି। ଆମେ ସାର୍, ମୁଁ ଆଉ ଆମ ଷ୍ଟାଫ୍ ବି ଯାଇଥିଲେ ଯିବାକୁ, ସେ ମାନେ ଝିଅଟାକୁ ଖୁବ୍ ନିର୍ଧୁମ ପାଟୁଛନ୍ତି ସେମାନେ ଦେଖିଲେ। ଆମେ ଯିବାକୁ ଦେଖି ସେମାନେ ଛାଡ଼ି ପଳେଇଲେ। ଆମେ ଯାଇ କଥାବାର୍ତ୍ତା କରି ସମଝେଇ ଯେ କାଲି ସକାଳ ଆସି ଯେମିତି FIR ଦିଆ, ତାପରେ ସେମାନେ ଏକଜୁଟ ହେଇ ତାଙ୍କ ସ୍ତ୍ରୀ ଲୋକକୁ ଆଣି ଆମକୁ ବ୍ଲେମ୍ କରିବା ପାଇଁ ଯେ ପୋଲିସବାଲା ଆସି ଆମକୁ ଟାଣା ହିଚଡ଼ା କରୁଛି, ତ ନିଜେ ନିଜେ ଯେ ଆମ କପଡ଼ା ଏକା ଚିରି ଦେଇ ଆମକୁ, ତ ତାପରେ ଲାଠି ଧରି ଆମକୁ ତ ଘେରିକି ବାଡ଼ାଇଲେ, ଆମେ ଯେମିତି ପଳେଇ ଆସିଛି। ଆଉ 30-40 ଜଣ ତ ଜଳିଥିଲେ, ତା ଭିତରୁ ମୁଁ ଜାଣିବା ଭିତରୁ ସେ ଜଗନ୍ନାଥ ପ୍ରଧାନ ବି ଜଣେ ପୁରୁଷ ଲୋକଙ୍କୁ ଜାଣିଛି, ଆଉ ସ୍ତ୍ରୀ ଲୋକଙ୍କ ନାଁ ମୁଁ ଜାଣିନି। ସେଇ ହିଁ ସମସ୍ତଙ୍କୁ କହି କୁହାଇକି ବାଡ଼ି ଶାବଳ ଆଣିଥିଲେ, ଆମ ଯେଉଁ ଲାଠିରେ ପିଟିବାକୁ ମୁଁ ପଳେଇ ଆସିଛି, ଆଉ ଆମର ବି ଅନ୍ୟ ବି ସବୁ ଇଞ୍ଜଡ଼ ହେଇଛନ୍ତି, ସାର୍ ବି ଇଞ୍ଜଡ଼ ହେଇଛନ୍ତି। ସୂଚନା ଅନୁଯାୟୀ କମର୍ଦା ଥାନା ଶଗଡ଼ା ସାହି ଗାଁର ଭଗଶଙ୍କର ପ୍ରଧାନ ତାଙ୍କ ପଡ଼ୋଶୀ ଗାଁର ଦାସଘର ଝିଅକୁ ବାହା ହୋଇଥିଲେ। ପୂର୍ବରୁ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏନେଇ ଥାନାରେ 2 ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। 3 ତଳେ ଲଭ୍ ମ୍ୟାରେଜ୍ କରି ହାଇଦ୍ରାବାଦ ପଳେଇ ଯାଇଥିଲୁ, ତ ଝିଅଙ୍କ ଘର ବାପା ମାଆର ବି ରାଜି, ଆମ ଘର ବି ରାଜି, କିହାର କିଛି ଅସୁବିଧା ନାହିଁ। ଆମ ପଡ଼ୋଶୀ 5 ଘର ସେମାନେ ରାଜି ନାହାନ୍ତି। 9:30 ବେଳକୁ ମୋ ବାପା ଭାଇକୁ ଡାକି ନେଇଗଲେ ସେଠି ମିଟିଂ କରିବେ ବୋଲିକି, ଡାକିକି ତାଙ୍କୁ ବାଡ଼େଇଲେ। ବାଡ଼େଇକି ଆମ ଘରକୁ ପଶି ଆସିକି ମୋ ସ୍ତ୍ରୀକୁ ଟାଣି ନେଇକି ତାକୁ ପୁରା ଗୁଇଁଠା ମୁଇଁଠା ମାରିକି ତାକୁ ବାଡ଼େଇଲେ। ମୋତେ ଟାଣି ନେଇକି ପୁରା ବାଡ଼େଇଲେ ସାର୍, ଏମିତି ପୁରା ବାଡ଼େଇକି ଫଟେଇ ଦେଇକି ମାରି ଦେଇଥାନ୍ତେ। ଠିକ୍ ଟାଇମ୍ରେ ସାର୍ ପହଞ୍ଚିଗଲେ, ପୋଲିସ ସାର୍ ପହଞ୍ଚିକି ମୋତେ ଉଦ୍ଧାର କଲେ, ନହେଲେ ମାରିଦେଇଥାନ୍ତେ ମୋତେ।